ଦେଖନ୍ତୁ, ସିଧାସଳଖ ଭାବେ କହିବାକୁ ଗଲେ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ଅଛି, ସମସ୍ତଙ୍କର ହୋଲି ଖେଳିବାର ଅଧିକାର ଅଛି, ସମସ୍ତଙ୍କର ଡ୍ୟାନ୍ସ କରିବାର ବି ଅଧିକାର ଅଛି। କିନ୍ତୁ ଏଇଠି ଲୋକମାନେ ମଜାକ ଉଡ଼େଇବାର କାରଣ ସବୁ ଜଣାପଡ଼ିଯାଉଛି କି ଆମେମାନେ ମଧ୍ୟ ଦେଖୁଛୁ, ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଉଛି, କିଏ ମନା କରୁନାହାନ୍ତି ଯେ ପୋଲିସବାଲାଙ୍କୁ ରଙ୍ଗ ଖେଳିବା ମନା, ପୋଲିସବାଲାଙ୍କୁ ମଜ ମସ୍ତି କରିବା ମନା। କିନ୍ତୁ ଯେତେବେଳେ ଥାନା ଭିତରେ ବର୍ଦ୍ଦି ଉପରେ ସେମାନେ ନାଗିନ୍ ଡ୍ୟାନ୍ସ କରୁଛନ୍ତି, ଆଉ ସାର୍ କହିବା ହିସାବରେ ଯେଉଁ ମଦ୍ୟପାନ କରିକିରି ଯେଉଁ ନାଗିନ୍ ଡ୍ୟାନ୍ସ କରୁଛନ୍ତି, ତା ଉପରେ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯଦି ଆପଣଙ୍କୁ କିଏ ମନା ତ କରୁନାହାନ୍ତି, ଆପଣ ବାହାରେ ସିଭିଲ୍ ଡ୍ରେସ୍ରେ ଆପଣଙ୍କ ଘରେ ପରିବାର ଭିତରେ ଆପଣ ଡ୍ୟାନ୍ସ କରନ୍ତୁ, କିଏ ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ବର୍ଦ୍ଦି ଉପରେ ରଙ୍ଗ ଲାଗିଗଲାଣି, ଯେତେବେଳେ ବର୍ଦ୍ଦିରେ ନେଇକିରି ସେ ଡ୍ୟାନ୍ସ କରୁଛନ୍ତି, ପୁଣି ଗୋଟେ ମହିଳା ପୋଲିସବାଲାଙ୍କୁ ଧରିକିରି ସେ ତାଙ୍କର ଅଣ୍ଟାକୁ ଧରିକିରି ବି ଯେଉଁ ଡ୍ୟାନ୍ସ କରୁଛନ୍ତି, ଲଜ୍ଜା ଲାଗିବା କଥା ଏମାନଙ୍କୁ। ଆଉ ଏବେ ପର୍ଯ୍ୟନ୍ତ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି, ଏଇଟା ବି ଗୋଟେ ଲଜ୍ଜା ଲାଗିବା କଥା। ସେଇଥିପାଇଁ ଏମାନଙ୍କୁ ଲୋକ ଘେରୁଛନ୍ତି, ଲୋକ ସମସ୍ତେ ହସୁଛନ୍ତି, ଏମାନଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏମାନେ କରୋନା କଟକଣା ଯେତେବେଳେ ଲାଗି ରହିଛି, ଲୋକ ଯେତେବେଳେ କରୋନା ପାଇଁ ଭୟଭୀତ ହୋଇକରି ରହିଛନ୍ତି, ସେଇ ଟାଇମ୍ରେ ଏମାନଙ୍କର ମଜା ମଜଲିସ୍ କରିବା କେତେ ଦୂର ଯଥାର୍ଥ, ଏଇଟା ତାଙ୍କର ଉପର ହାୟର ଅଥରିଟିଙ୍କୁ ଇନକ୍ୱାରୀ କରିବା କଥା। ପ୍ରଶ୍ନ ପଚାରିଲେ ହାୟର ଅଥରିଟିଙ୍କ ମୁହଁରୁ ଜବାବ ବାହାରୁନି, ଏଡ଼େଇ ଦେଇ ପଳେଇ ଯାଉଛନ୍ତି ପ୍ରଶ୍ନକୁ। ଯାଜପୁର ଏସ୍ପିଙ୍କୁ ଯେତେବେଳେ ଏ କଥା ପଚରା ଯାଉଛି, ପାଞ୍ଚ ଜଣ ସ୍ପଷ୍ଟ ଭାବରେ ନାଚୁଛନ୍ତି, ଭିଡ଼ିଓରେ ଏ କଥା କଏଦ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉଛି ଜଣେ ଏଏସ୍ଆଇଙ୍କ ବିରୋଧରେ, କାହିଁକି ଆଇଆଇସିଙ୍କ ବିରୋଧରେ ହେବ ନାହିଁ? ସିଏ ମଧ୍ୟ ଭିଡ଼ିଓରେ ନାଚୁଛନ୍ତି, ବାକି ଯେଉଁମାନେ ଥିଲେ ପୁଲିସ କର୍ମଚାରୀ ତାଙ୍କ ବିରୋଧରେ କାହିଁକି ଆକ୍ସନ୍ ହେବ ନାହିଁ? ନା କେବଳ ସେମାନେ ଏଠି ଡ୍ୟୁଟିରେ ଖିଲାପ କରୁଛନ୍ତି, ବଦ୍ରିରେ ସେମାନେ ହୋଲି ଖେଳୁଛନ୍ତି, ବର୍ଦ୍ଦିକୁ ଯେଉଁ ପୋଲିସ ମାନୁଆଲ କଥା ମ୍ୟାଡ଼ାମ ଗୀତାରାଣୀ ପଣ୍ଡା କହୁଥିଲେ, ପୋଲିସ ମାନୁଆଲରେ ମଧ୍ୟ ଏଠି ଧଜିଆ ଉଡ଼େଇଛନ୍ତି ଏବଂ ତାର ମଧ୍ୟ ଖିଲାପ କରୁଛନ୍ତି, ତ ଇଏ ତ ଆକ୍ସନ୍ ବନୁଛି ନା ନାହିଁ? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଜପୁର ପୋଲିସ ଆକ୍ସନ୍ ନେଉନି, ଜଣେ ଏଏସ୍ଆଇଙ୍କୁ ନିଲମ୍ବନ କରିଦେଇକି କ'ଣ ସେତିକିରେ ଆକ୍ସନ୍ ଶେଷ ହେଇଯାଉଛି କି? ମ୍ୟାଡ଼ାମ ବିନୀତା ଦାସ, କେବେ ମଧ୍ୟ ନୁହଁ, କାରଣ ତାଙ୍କ ଉପରେ ସବୁ ପୋଲିସବାଲା ଯେତିକି ଡ୍ୟାନ୍ସ କରୁଛନ୍ତି ସମସ୍ତଙ୍କ ଉପରେ ଇମିଡିଏଟ୍ ଆକ୍ସନ୍ ନେବାର କଥା। ଏବେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି କି ଯେଉଁ ପ୍ରକାର ଏମାନେ ଇଏ ସବୁ ଆକ୍ଟିଭିଟିଜ୍ କରୁଛନ୍ତି, ଆମେ ଆଗରୁ ବି ଡିବେଟ୍ ସବୁରେ ଡିସ୍କସନ୍ କରିଆସୁଛୁ, ଯାଜପୁରର ପୋଲିସ ଉପରେ ସମସ୍ତେ ପ୍ରଶ୍ନବାଚୀ ବି ସୃଷ୍ଟି କରିଛନ୍ତି କି ଯେତେବେଳେ ଗୋଟେ ମର୍ଡ଼ର ହେଇଯାଉଛି ସେମାନେ ଡାକିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନେ ଏଫ୍ଆଇଆର୍ ଦର୍ଜ କରୁନାହାନ୍ତି। ଏବେ ଦେଖନ୍ତୁ, ଯେଉଁ ଜାଗାରେ ନେତା ମନ୍ତ୍ରୀଙ୍କର ନାଁ ଆସୁଛି, ପୋଲିସ ତାଙ୍କୁ ରକ୍ଷା କରୁଛନ୍ତି, ଏବେ ଯେତେବେଳେ ପୋଲିସ ଉପରେ ଦାଗ ଲାଗିଗଲା, ତାଙ୍କୁ କାହିଁକି ନେତା ମନ୍ତ୍ରୀ ରକ୍ଷା କରିବେନି, ତାଙ୍କୁ କାହିଁକି ସୁରକ୍ଷା ଦେବେନି, ଏଇଟା ଆପଣ ଭାବୁନାହାନ୍ତି? ତ ଏଇଟା କୌଣସି ନା କୌଣସି ଯେତେବେଳେ ପୋଲିସ ତାଙ୍କୁ ସୁରକ୍ଷା ମାଗୁଛନ୍ତି, ତ ଏଇଟା ତ ମୋତେ ଯାହା ଲାଗୁଛି ଶାସକ ଦଳର ସମସ୍ତେ ପ୍ରେସର କରୁଛନ୍ତି କି ନାଇଁ ପୋଲିସ ଉପରେ କୌଣସି ଦାଗ ଲାଗିବାର ନାହିଁ, କାରଣ ପୋଲିସ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ପୋଲିସକୁ ସାହାଯ୍ୟ କରୁଛନ୍ତି, ଏଇଠି ସାଧାରଣ ଜନତା ହିଁ ଗୋଟିଏ ଉଲ୍ଲୁ ଭଳିଆ ଚାହିଁକିରି ରହିଛନ୍ତି କି ଏମାନଙ୍କ ଠାରୁ କିଛି ନ୍ୟାୟ ମିଳିବ, ଏମାନଙ୍କ ଠାରୁ କିଛି ଆମେ କିଛି ହେଲେ ବି ସାହାଯ୍ୟ ପାଇବୁ, ଏଇଟା ତ ସାଧାରଣ ଜନତା ହିଁ ଉଲ୍ଲୁ ହେଉଛନ୍ତି। ଆଉ ଏଇଟାର କିଛି ଆଉ ମୋତେ ଲାଗୁନି କି ଏମାନେ କିଛି ପ୍ରକାର କାପକୁ ନ୍ୟାୟ ଦେଇପାରିବେ, ନା ଏମାନେ ତାଙ୍କର ବର୍ଦ୍ଦିକୁ ଇଏ କିଛି ଏମାନେ ଆକୁ କିଛି ଲୋକଙ୍କୁ ସୁରକ୍ଷା ଦେଇପାରିବେ, ନା କରୋନା କଟକଣାରୁ କିଛି ଏମାନେ କିଛି କରିପାରିବେ। ଏମାନଙ୍କର ଡ୍ୟାନ୍ସରୁ ଜଣାପଡ଼ୁଛି କି ଏମାନଙ୍କୁ ଉପର ହାୟର ଅଥରିଟି ବି ସୁରକ୍ଷା ଦେଉଛନ୍ତି, କାରଣ ତାଙ୍କର ବର୍ଦ୍ଦିକୁ ତାଙ୍କେ ବଞ୍ଚାଇବାର ଅଛି, ପୋଲିସ କର୍ମୀମାନଙ୍କୁ ସେମାନେ ବଞ୍ଚାଇବାର ଅଛି।